ସନୁ ପାଇଁ ଆଳୁଦମ ବନେଇଛି ବେଟା, ଆଳୁ ପୁସ୍ତ ଆଉ ଗରମ ଗରମ ରୁଟି, ବହୁତ ସୁନ୍ଦର ହେଇଛି। ସୋରିଷ ତେଲରେ କରିଛି, 5 ଫୁଟନ ଦେଇଛି, ମଟର ଗାଜର ଟିକେ ମିଶେଇଛି, ଆଳୁ ଲମ୍ବା ଲମ୍ବା କାଟିଛି, ସିଝିଗଲାଣି, ଆଉ ଟିକେ ଫୁଟେଇବି। ପୁସ୍ତ ଅଦା ଲଙ୍କା ବାଟିକି ଦେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲାଲ ଲଙ୍କା ପାଉଡ଼ର ସବୁ ଦେଇଛି, ଗରମ ମସଲା ଦେଇଛି, ଚାଏ ମସଲା ଦେଇଦେଇଛି, ସେଇଟା ଗରମ ମସଲାଟା ହିଁ ବହୁତ ଟେଷ୍ଟି ଆଉ ବଢ଼ିଆ ବାସ୍ନା। ଏଇଟା ହେଇଗଲାଣି, ସବୁ ହେଇଯାଇଛି, ଥରେ ଟିକେ ଧନିଆ ପତ୍ର ଦେଇକି ଲାଷ୍ଟ ଫୁଲେଇ ଦେବି। ଚାଖିକି ଦେଖିଲେ ହେବ ଟେଷ୍ଟ କେମିତି ହେଇଛି, ସବୁ ମିଠା ଜିନିଷ, ଧଳା ଜିନିଷ ବଢ଼ିଆ ଲାଗୁଛି। ଏତିକି ଫୁଟେଇବି, ଖାନା ପିନା ତ ସବୁବେଳେ ଚାଲେ। ଏଇ ଦେଖ ଏତେ ସୁନ୍ଦର, ଥ୍ୟାଙ୍କ ୟୁ, ହ୍ୟାପି ମକର ସଂକ୍ରାନ୍ତି।